ସେ ଫାର୍ଷ୍ଟ ଆସିଥିଲେ କ୍ରାଇମ୍ ବ୍ରାଞ୍ଚ କହିକି ସିଏ ଆସିଥିଲେ ପ୍ରଥମେ ମଙ୍ଗଳା ଆସିଥିଲେ କ୍ରାଇମ୍ ବ୍ରାଞ୍ଚ କହିକି ତାପରେ ସେ ହିଁ ଆସୁଛନ୍ତି ଅରୁଣ ବୃଥା ଗୋଟେ ଦିନ ଆସିଥିଲେ ଆସିକି ଯାହା ପଚାରିକି ନେଇଥିଲେ ଇଏ ବାର ସେ ଆସିକି ଆଜି ପଚାରିଲେ କି କିଏ କିଏ ଖୋଜିବାକୁ ଯାଇଥିଲ ଏଇ ରିପୋର୍ଟଟା ହିଁ ନେଲେ। ତା ପୂର୍ବରୁ ଜୟ ପଡ଼ା ଆମ ଗାଁର ଜୟ ପଡ଼ା ଯିଏ ସଭାପତି ସିଏ ଫୋନ୍ କରିକି କହିଲେ କି ତମକୁ ଗାଁରେ ଗୋଟେ କାଲିଠୁ ମିଟିଂ ବସିବା ପାଇଁ ସେ କହିଛନ୍ତି ଯେ କାଲି ମିଟିଂରେ କେହି ଗଲେନି ଆମ ଘର ଲୋକ ଆଜି ପୁଣି ଆଉ ଥରେ ଫୋନ୍ କରିକି କହିଲେ କି ତମେ ଆସ ଗାଁରେ ମିଟିଂ ବସିବ ଯାହା ହେବା କଥା ଗାଁରେ ଫଇସଲା କରିବା। ମୋ ହଜବେଣ୍ଡ ମନା କଲେ କହିଲେ ନାଇଁ ଆମେ ଯିବୁନି ଆମେ ତ ଦେଇଦେଇଛୁ ଆମର ହାଇକୋର୍ଟ ହେଇଛି ସେ ଯାହା ଯଦି କ୍ରାଇମବ୍ରାଞ୍ଚ ହେଲା ସେ ସ୍ପେଶାଲ କ୍ରାଇମବ୍ରାଞ୍ଚ ହେଲା ଯଦି ବୁଝିବେ ଯଦି ବୁଝିବେ ନହେଲେ ଆମେ ସିବିଆଇକି ଦେବୁ ଆମେ ଗାଁକୁ ଯିବୁନି କି ସେଥିରେ ମୁଣ୍ଡ ଭର୍ତ୍ତି କରିବୁନି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସି ଆପଣଙ୍କୁ କେଉଁ ସମୟରେ ପଚାରିଥିଲେ ଏବଂ କ'ଣ କ'ଣ କହିଥିଲେ? ସେ କ୍ରାଇମବ୍ରାଞ୍ଚ ହେଲା ପଚାରିଲେ କି ଆମେ ମେସେଜ ଏବେ ମୋବାଇଲ ସବୁ ମେସେଜ ମୋବାଇଲ ମୋବାଇଲ ମେସେଜ ଦେଇଦେଇଛୁ କି ଯିଏ ଦୋଷୀକି ଧରିବ ତାକୁ ଲକ୍ଷେ ଟଙ୍କା ପ୍ରାଇଜ ଦିଆହେବ ଏମିତି ଆସି କହିଲେ ତ ଏମିତି ମୋବାଇଲ ଦେଇଛୁ ତାପରେ ପେପରରେ ବାହାର କରିବେ କହିଛନ୍ତି ଆଉ କିଏ କିଏ ଖୋଜିବାକୁ ଯାଇଥିଲ ସେ ଖାଲି ପଚାରିଲେ କହିଲେ ଆମର ଆମେ ଖୋଜିକି ବାହାର କରିବୁ ତମକୁ ସବୁ ତଥ୍ୟ ପ୍ରମାଣ କରି ଦେବୁ ଆଉ। ଆଚ୍ଛା କାଲି ନାଇଁ ନାଇଁ ଏଇଟା ବଳି ନୁହଁ ସେ ପ୍ରଥମେ ଆମ ଘରକୁ ବି ଆସିନାହାନ୍ତି ସେ ସନ୍ଧ୍ୟାବେଳକୁ 6ଟା ବେଳକୁ ଆମ ଘରକୁ ଆସିଲେ ତା ପୂର୍ବରୁ କିନ୍ତୁ ସେଇଟା ସେ ଯାହା କହିଥିବେ କିନ୍ତୁ ଏଇଟା ବଳି ଜମାରୁ ନୁହଁ ଝିଅର ଆଖି କିଡ଼ନୀ ବିକିକି ହିଁ ଏ କାମ କରିଛନ୍ତି ଆମେ ଯାହା ପ୍ରମାଣ ପାଇଛୁ ଆମେ ସେ କଥା ଆଜ୍ଞା କହିପାରୁନି ଆମେ ତ କହୁଥିଲୁ ସେ 6ଟା ବେଳକୁ ଆମ ପାଖକୁ ଆସିଲେ ସନ୍ଧ୍ୟା 6ଟାରେ ଆମ ଘରକୁ ଆସିଲେ ଆମକୁ ଯାହା ସେ ପଚାରିଲେ ଆମେ ସବୁ ଇନଫର୍ମେସନ୍ ଦେଇଛୁ କି ବାବୁଲ ନାୟକ ସମ୍ପୂର୍ଣ୍ଣ ଭାବେ ଏଥିରେ ଅଛି ବାବୁଲ ନାୟକ ତା ଲୋକ ତା ସହଯୋଗୀମାନଙ୍କୁ ଲଗେଇକି ଝିଅର ଆଖି କିଡ଼ନୀ ବିକିଛି।